गुड मॉर्निंग ओडिशा। आज ହେଉଛି ଅକ୍ଟୋବର ମାସ 26 ତାରିଖ ଗୁରୁବାର। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଖକୁ ଦେଶ ତଥା ବିଦେଶର ବହୁତ ଗୁରୁତ୍ୱପୂର୍ଣ୍ଣ ବଛା ବଛା ଖବର। ଯେଉଁ ଖବର ଗୁଡ଼ିକୁ ଆପଣମାନଙ୍କୁ ଜାଣି ରଖିବା ନିହାତି ଦରକାର। ତେବେ ସେହି ଖବର ମଧ୍ୟରେ ରହିଛି ଇ ଶ୍ରମ କାର୍ଡ଼, ପିଏମ୍ କିଷାନ ଯୋଜନା, କାଳିଆ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା ଏବଂ ଗ୍ୟାସ୍ ଦର, ସୁନା ଦର, ରୂପା ଦର ଏବଂ ପେଟ୍ରୋଲ ଦର ଏବଂ ଆହୁରି ଅନେକ କିଛି ଖବର ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଏହିସବୁ ଖବର ଗୁଡ଼ିକୁ ନିଶ୍ଚୟ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ ଚାଲନ୍ତୁ ଆଉ ଡେରି ନକରି ଖବର ଉପରେ ନଜର ପକାଇବା। ଆଉ ହଁ, ଆପଣ କେଉଁ ଜିଲ୍ଲାରୁ ଏହି ଭିଡ଼ିଓଟିକୁ ଦେଖୁଛନ୍ତି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆପଣଙ୍କର ନାମ ଆଉ ଜିଲ୍ଲାର ନାମ ନିଶ୍ଚୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପିଏମ୍ କିଷାନରେ ନୂଆ ସୁବିଧା, ଆଉ ଯିବାକୁ ପଡ଼ିବନି ଜନସେବା କେନ୍ଦ୍ର, 3 ଷ୍ଟେପ୍ରେ ପାଇବେ କିସ୍ତି ଟଙ୍କା। ଆଉ ଛିଡ଼ା ହେବାକୁ ପଡ଼ିବନି ଲମ୍ବା ଧାଡ଼ିରେ, ବାରମ୍ବାର ଯିବାକୁ ପଡ଼ିବନି ଜନସେବା କେନ୍ଦ୍ରକୁ, କାରଣ କେନ୍ଦ୍ର ସରକାର ନେଇଛନ୍ତି ନୂଆ ନିଷ୍ପତ୍ତି। ଯଦି ଆପଣ ମଧ୍ୟ ଜଣେ କୃଷକ ଏବଂ ନିଜକୁ ପିଏମ୍ କିଷାନ ଯୋଜନାରେ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆଉ ହଇରାଣ ହେବାକୁ ପଡ଼ିବ ନାହିଁ। ସ୍ଥାନୀୟ ଜନସାଧାରଣ ସୁବିଧା କେନ୍ଦ୍ରକୁ ଅସୁବିଧାଜନକ ମନେ କରୁଛ, କାରଣ ସେଠାରେ ଲୋକଙ୍କ ଲମ୍ବା ଧାଡ଼ି ଅଛି। ଏହା ମଧ୍ୟ ସତ, କାରଣ ଅନେକ କାର୍ଯ୍ୟ ପାଇଁ ପଞ୍ଜୀକରଣ ଏକକାଳୀ ଜନସାଧାରଣ ସୁବିଧା କେନ୍ଦ୍ରରେ ହୋଇଥାଏ। ଏଭଳି ପରିସ୍ଥିତିରେ ଆପଣଙ୍କୁ ନିଶ୍ଚିତ ଭାବରେ କେନ୍ଦ୍ରରେ ସମୟ ଆବଶ୍ୟକ ହେବ, ଅଧିକ ସମୟ ମଧ୍ୟ ନଷ୍ଟ କରିବାକୁ ପଡ଼ିବ। କିନ୍ତୁ ଆପଣ ଜାଣିଛନ୍ତି କି ଏକ ସହଜ ସମାଧାନ ସହିତ ଆପଣ ଜନସାଧାରଣ ସୁବିଧା କେନ୍ଦ୍ରକୁ ଯିବାକୁ ଏଡ଼ାଇ ପାରିବେ। ପିଏମ୍ କିଷାନ ଭାବରେ ଆପଣଙ୍କର କାର୍ଯ୍ୟ କେବଳ ମୋବାଇଲ ମାଧ୍ୟମରେ କରାଯାଇପାରିବ। ଅଷ୍ଟ୍ରେଲିଆ ଭର୍ସେସ୍ ନେଦରଲ୍ୟାଣ୍ଡ ରେକର୍ଡ ଡେ। ନେଦରଲ୍ୟାଣ୍ଡସକୁ 309 ରନରେ ପରାସ୍ତ କଲା ଅଷ୍ଟ୍ରେଲିଆ। ବିଶ୍ୱକପ୍ କ୍ରିକେଟ ପାଇଁ ବୁଧବାର ଥିଲା ରେକର୍ଡ ଡେ। ଗୋଟିଏ ପରେ ଗୋଟିଏ ରେକର୍ଡ କଲା ଅଷ୍ଟ୍ରେଲିଆ। 40 ବଲରେ ଶତକ ହାସଲ କଲେ ଗ୍ଲେନ୍ ମ୍ୟାକ୍ସୱେଲ୍। ଆଉ ନେଦରଲ୍ୟାଣ୍ଡକୁ 309 ରନରେ ପରାସ୍ତ କଲା ଟିମ୍ ଇଣ୍ଡିଆ। 40 ବଲରେ ଶତକ ହାସଲ କରି ବିଶ୍ୱକପରେ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି ଅଷ୍ଟ୍ରେଲିଆର ଧାକଡ଼ ବଲ୍ଲେବାଜ ଗ୍ଲେନ୍ ମ୍ୟାକ୍ସୱେଲ୍। ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ 40 ବଲରେ 100 ରନ୍ କରି ବିଶ୍ୱକପରେ ଦ୍ରୁତତମ ଶତକ ହାସଲ କରିଛନ୍ତି ମ୍ୟାକ୍ସୱେଲ୍। 44 ବଲରେ 106 ରନ୍ରେ ଆଉଟ୍ ହୋଇଥିଲେ ଧୁଆଁଧାର ବ୍ୟାଟ୍ସମ୍ୟାନ୍। ଏଥିରେ ରହିଛି 8ଟି ଛକା ଓ 9ଟି ଚୌକା, ଅର୍ଥାତ୍ 84 ରନ୍ କେବଳ ଛକା ଓ ଚୌକାରୁ ଆସିଛି। ନେଦରଲ୍ୟାଣ୍ଡକୁ 400 ରନ୍ର ଟାର୍ଗେଟ୍ ଦେଇଥିଲା ଅଷ୍ଟ୍ରେଲିଆ। ବିଶାଳ ସ୍କୋର ପିଛା କରି ମାତ୍ର 90 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ ନେଦରଲ୍ୟାଣ୍ଡସ୍ ଟିମ୍। ତେବେ ଦର୍ଶକ ବନ୍ଧୁ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଏହି ବର୍ଷର ବିଶ୍ୱକପ୍ କିଏ ଜିତିବ ବା ବିଶ୍ୱକପ୍ର ଟ୍ରଫି କିଏ ଉଠାଇବ। ଯଦି ଆପଣଙ୍କୁ ଲାଗୁଛି ଇଣ୍ଡିଆ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରି ହାର୍ଟ ଇମୋଜି ସେୟାର କରିଦିଅନ୍ତୁ କମେଣ୍ଟରେ। ଆଉ ହଁ, ଆପଣଙ୍କର ଫେଭରାଇଟ୍ ଖେଳାଳିର ନାମ ନିଶ୍ଚୟ କମେଣ୍ଟରେ ଲେଖନ୍ତୁ। ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। ବଢ଼ିଲା ସରକାରୀ କର୍ମଚାରୀଙ୍କ ଦରମା, ଏବେ 4% ମିଳିବ ଅଧିକ ପଇସା। ମୁଦ୍ରାସ୍ଫୀତି ବନ୍ଦ କରିବାକୁ ଡିଜାଇନ୍ ହୋଇଥିବା କର୍ମଚାରୀଙ୍କ ବେତନରେ ଏକ ଉତ୍ପାଦନ ଡିଏ ମୌଳିକ ବେତନର 42ରୁ 46% ସଂଶୋଧିତ କରାଯାଇଛି। ଏହି ବୃଦ୍ଧି ଜୁଲାଇ 1, 2023ରୁ ପ୍ରଭାବଶାଳୀ ଅଟେ ଏବଂ ରେଳ କର୍ମଚାରୀମାନେ ସେମାନଙ୍କର ଆଗାମୀ ବେତନରେ ଏହି ସଂଶୋଧନ ଦେଖିବାକୁ ମିଳିଛି। ରେଳ ବୋର୍ଡର ଯୋଗାଯୋଗ ନିର୍ଦ୍ଦିଷ୍ଟ କରିଛି ଯେ ମୌଳିକ ଦେୟ ସରକାରଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ସପ୍ତମ ସେଣ୍ଟ୍ରାଲ ପେ କମିଶନ ସୁପାରିଶ ଅନୁଯାୟୀ ନିର୍ଦ୍ଧାରିତ ବେତନକୁ ଦର୍ଶାଏ। ବିଶେଷ ଭତ୍ତା ପରି ଅତିରିକ୍ତ ଦେୟକୁ ମଧ୍ୟ ସୂଚାଇଥାଏ। କେନ୍ଦ୍ର କ୍ୟାବିନେଟ୍ ସରକାରୀ କର୍ମଚାରୀଙ୍କ ପାଇଁ 15,000 କୋଟି ଟଙ୍କା ବୋନସ୍ ଅନୁମୋଦନ କରିଥିବାର କିଛି ସମୟ ପରେ ଏହି ଘୋଷଣା ହୋଇଛି, ଯେଉଁଥିରେ ଡିଏରେ 4% ବୃଦ୍ଧି ଘଟିଛି। ତେବେ ଦର୍ଶକ ବନ୍ଧୁ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଆପଣ କ'ଣ ସରକାରୀ ଚାକିରି କରୁଛନ୍ତି। ଯଦି ସରକାରୀ ଚାକିରି କରୁଛନ୍ତି ତେବେ ଗଭର୍ଣ୍ଣମେଣ୍ଟ ଜବ୍ କମେଣ୍ଟ କରନ୍ତୁ।